सर्वप्रथमे प्रभु जीशुख्रीष्टक नाम आपण मानक विशेष नमस्कार जनाए मंडलीर पालक मानू मंडलीर संपादक एवं पुलपिट कमिटर समस्त सदस्य मानू विशेष धन्यवाद दिए जे से माने मते आउ थरे सुजोग देइछंती प्रभुंक वाक्यरु किछि अंश किछि समय पई आपण मानक निकटरे आलोचना करिबा निमन्ते आजि जो अंश पाठ करा गला जो माने पछरे आसछंती आउ थरे मु रिपीट करूछे कलस्य तार तीन पर्व पंदर पदरु सतर पद मध्यरे पाइबे विशेष भावरे आम माने जेतेबेळे देखु आम्मानकर समस्त प्रकार पाप अयोग्यता अधार्मिकता एवं फलविहीन जीवन सत्वे प्रभु आम्मानकु एक पुरातन वर्षर समस्त प्रकार विपद आपद मंदता दुर्घटना शत्रु सैतानर आक्रमणरु उद्धार करिछन्ति तांकरि बलवंत एवं प्रशस्त बाहुछाया तळे से आम्मानकु सुरक्षा प्रदान करिछन्ति जीवित मानक मध्य नामस्थान प्रदान कर सुस्थ सबल शरीर में रखिंट एवं आज यही बर्षर सप्तम मासर द्वितीय विश्राम बारे पवित्र आलय मध्य भक्त दासदासी मान गहण से किसी समय पर बसी चरण निकटे स्तुति पूजा अर्चना करने निम्ते आम मान से सुजोग प्रदान कले सो आम माने वर्तमान यही बर्षर सप्तम मासरे आसी उपनीत होइछु अधा समय कटि जाइछि आउ अधा समय यही बर्षर आज आम मानक पाखरे अछि वर्तमान आमर चिंता करिवार समय होउछि यही बर्षर अवशिष्टांश समय पई मो जीवन रे आज प्रभुंक निमन्ते मु किपरि भावरे योजना को प्रस्तुत करि रखिछे आज आम्मानक जीवन रे एही वर्षर शेष हेबा पूर्वरु आम्भे माने प्रभुंक निमन्ते आम्भ मानकर सृष्टिकर्तांक निमन्ते निज निज अंतकरण रे किभळि भावरे योजना को प्रस्तुत करि रखिछु व्हाट इज माई प्लानिंग एंड व्हाट इज आवर प्लानिंग आम्मानकर योजना कोन मोर योजना कोन गतानुगतिक धराबंधा से पुरातन वर्षर पुराणा जीवन ना से किसी परिवर्तन ए चेंज आज आलोचनार मुख्य विषय वस्तु हेउछि परिवर्तन आसंतु वाक्य निमन्ते प्रार्थना करिबा दयालु स्वर्गस्थ पिता तुमरी पवित्र एवं स्वर्गीय वाक्य तुमरी भक्त दासदासी मानक अंतकरण रे स्थान पाओ आम मानकर समस्त पाप अयोग्यता क्षमा कर प्रार्थना सुनिल धन्यवाद दे एक क्षुद्र निवेदन त्राणकर्ता प्रिय प्रभु जीशु ख्रीष्ट नाम मगुछे आमेन जगतर व्यस्त बहुल कार्यव्यस्तता जीवन मध्य किसी समय पाइले आंभे माने भावु निज परिवार को नहीं सुदूर एक स्थान को जीवा निमंते प्रकृतिर से नैसर्गिक शोभार संभार मध्य आम माने निज निज परिवार सहित किछि दिन किछि मुहूर्त र समय को अतिवाहित करिबा निमंते एवं परिवार र सदस्य मानक सहित किछि दिन बा किछि मुहूर्त र से अभुला स्मृति को निज मन भितरे संचित करि रखिबा निमंते समस्ते चाहती चेंज परिवर्तन कथा अच्छी लाइफ विदाउट चेंज इज मीनिंगलेस परिवर्तन विहीन जीवन मूल्यहीन अर्थहीन स्वादहीन एवं गुरुत्वहीन अटे जुगर परिवर्तन होउछे समयर भी परिवर्तन होउछे हेले आमे आज यही समय रे चिंता करिबा जे गत वर्षर से जीवन रे जेते बळे आम माने अग्रसर हेउथुलु सेई जगतर चलापथरे जेउ स्थान रे आम माने गत वर्ष छिड़ा होइथुलु आज कोन आम माने सेई स्थान रे छिड़ा होइछु कि
ନା ଆଜି ଆମମାନଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିଛି। ସ୍କୁଲରେ ଟିଚରମାନେ ପିଲାମାନଙ୍କୁ ଗୋଟେ ଗୋଟେ ହୋମୱାର୍କ ଦିଅନ୍ତି। ଆଜି ଯେଉଁ ଆମମାନେ ପାଠ କଲୁ ତାର 17 ପଦଟିକୁ ଦେଖିବେ, ସେହି ସ୍ଥାନରେ ଲେଖାଯାଏ, ଆଉ ବାକ୍ୟ କି କର୍ମରେ ତୁମ୍ଭେମାନେ ଯାହା କିଛି କର ସେ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି ତାହାଙ୍କ ଦ୍ୱାରା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଆଜି ଏହି ପଦଟିକୁ ପ୍ରଭୁ ଆମମାନଙ୍କ ନିମନ୍ତେ ଗୋଟିଏ ହୋମୱାର୍କ ସଦୃଶ ଦେଉଛନ୍ତି। ଏହି ପଦଟି ବିଷୟରେ ଆମମାନେ ଶେଷରେ ଚିନ୍ତା କରିବା। ଆମ୍ଭମାନଙ୍କର ବାକ୍ୟରେ ଏବଂ କର୍ମରେ ପ୍ରଭୁ ପରିବର୍ତ୍ତନ ଚାହାନ୍ତି। ଏହି ବାକ୍ୟମାନେ କ'ଣ? ଏହି ବାକ୍ୟମାନେ ମନୁଷ୍ୟର ଆତ୍ମିକ ଜୀବନ, ଆଉ ଏହି କର୍ମମାନେ ଆମ୍ଭମାନଙ୍କର ଜାଗତିକ ଜୀବନ। ପ୍ରଭୁ ଆଜି ଆମ୍ଭମାନଙ୍କ ନିକଟରୁ ଆତ୍ମିକ ଏବଂ ଜାଗତିକ ଜୀବନର ପରିବର୍ତ୍ତନ ସେ ଆଶା କରନ୍ତି। ଏହି ଦୁଇଟି ଜୀବନକୁ ଆମେ ଏହି ବର୍ଷର ଅବଶିଷ୍ଟାଂଶ ସମୟ ପୂର୍ବରୁ କିପରି ଭାବେ ପରିବର୍ତ୍ତିତ କରିବା, ଆସନ୍ତୁ ସଂକ୍ଷିପ୍ତରେ ଆଲୋଚନା କରିବା। 3 ପଦ ଆମମାନେ ପଢ଼ିଲୁ, ଏଇ ଯେଉଁ ବାକ୍ୟର 3 ପଦ ଆମମାନେ ପଢ଼ିଲୁ, 15 ପଦଟି ଆତ୍ମିକ ଜୀବନ ବିଷୟରେ ଆମମାନଙ୍କୁ ଶିକ୍ଷା ପ୍ରଦାନ କରେ, 16 ପଦଟି ଆମମାନଙ୍କୁ ଜାଗତିକ ଜୀବନ ବିଷୟରେ ଶିକ୍ଷା ପ୍ରଦାନ କରେ, ଏବଂ 17 ପଦଟି ଆମମାନଙ୍କୁ ଉଭୟ ଜାଗତିକ ଏବଂ ଆତ୍ମିକ ଜୀବନ ବିଷୟରେ ଶିକ୍ଷା ପ୍ରଦାନ କରେ। ପ୍ରଥମ ପଦରେ ଲେଖାଯାଏ, 15 ପଦଟିକୁ ଯଦି ଆପଣମାନେ ଦେଖିବେ, ଲେଖାଯାଏ, ପୁଣି ଖ୍ରୀଷ୍ଟଦତ୍ତ ଯେଉଁ ଶାନ୍ତି ଭୋଗ କରିବା ନିମନ୍ତେ ତୁମ୍ଭେମାନେ ଏକ ଶରୀର ସ୍ୱରୂପେ ଆହୁତ ହୋଇଅଛ, ତାହା ତୁମ୍ଭମାନଙ୍କ ହୃଦୟରେ ରାଜତ୍ୱ କରୁ, ପୁଣି ତୁମ୍ଭେମାନେ ଧନ୍ୟବାଦ ଦିଅ। ଏହି ବାକ୍ୟର ଅର୍ଥ, ତୁମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କର ଶାନ୍ତି ପ୍ରତିଷ୍ଠିତ ହେଉ ଏବଂ ତୁମ୍ଭେମାନେ ପ୍ରଭୁଙ୍କର ପ୍ରଶଂସା କର। କେତେବେଳେ ଜଣେ ମନୁଷ୍ୟର ଅନ୍ତରରେ ଈଶ୍ୱରଙ୍କର ଶାନ୍ତି ପ୍ରତିଷ୍ଠିତ ହେବ? ଯେତେବେଳେ ସେ ନିଜକୁ ଈଶ୍ୱରଙ୍କର ସନ୍ତାନ ହିସାବରେ ସେ ଗଢ଼ି ତୋଳିବ। କାରଣ ଆପଣମାନେ ଜାଣିଛନ୍ତି, କ୍ଲିଅରଲି ଲେଖା ହୋଇଛି ମାଥିଓ 5:9, ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବେ। ଈଶ୍ୱରଙ୍କର ସନ୍ତାନ ତାହେଲେ କେଉଁମାନେ? ଯେଉଁମାନେ ଆଜି ଏ ପୃଥିବୀରେ ସଦାସର୍ବଦା ପ୍ରଭୁଙ୍କୁ ଭୟଭକ୍ତି କରନ୍ତି, ତାଙ୍କ ଉପରେ ନିଜ ଜୀବନର ଭରସା ବିଶ୍ୱାସ ରଖି ଏଇ ଜୀବନର ଚଲାପଥରେ ଅଗ୍ରସର ହୁଅନ୍ତି, ସେମାନେ ହିଁ ଈଶ୍ୱରଙ୍କର ସନ୍ତାନ ଅଟନ୍ତି ଏବଂ ସେମାନେ ହିଁ ସଦାସର୍ବଦା ଏଇ ଆତ୍ମିକ ଜୀବନକୁ ଅତିବାହିତ କରିଥାନ୍ତି। ଆମ୍ଭେମାନେ ପ୍ରଥମ ପଦଟି ଅର୍ଥାତ୍ ଆତ୍ମିକ ଜୀବନର କିଭଳି ଭାବରେ ପରିବର୍ତ୍ତନ ହୋଇପାରିବ ସେହି ବିଷୟରେ ଚିନ୍ତା କରୁଛୁ। ଆଉ ଏଇ ଆତ୍ମିକ ଲୋକମାନେ ସଦାସର୍ବଦା ଈଶ୍ୱରଦତ୍ତ ଶାନ୍ତିକୁ ନିଜ ଅନ୍ତରରେ ଅନୁଭବ କରନ୍ତି। କାରଣ ଆତ୍ମାଙ୍କର ଯେଉଁ 9 ଫଳ ଅଛି, ସେଇ 9 ଫଳ ମଧ୍ୟରୁ ଶାନ୍ତି ଗୋଟିଏ। ଏବଂ ଲେଖାଯାଏ, ସଦାସର୍ବଦା ତୁମ୍ଭେମାନେ ତାହାଙ୍କର ଧନ୍ୟବାଦ ଏବଂ ପ୍ରଶଂସା କର, ଯାହା ପ୍ରଭୁଙ୍କର ଉପାସନାର ଏକ ଅଂଶ ବିଶେଷ ଅଟେ। ଆଜି ଅନେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ମଧ୍ୟରେ ଏହାର ଅଭାବ ପରିଲକ୍ଷିତ ହୁଏ। ନିଜ ନିଜ ଜୀବନକୁ ଆମେ ଯଦି ବିଶ୍ଳେଷଣ କରିବା, ତାହେଲେ ଆମମାନେ ଜାଣିପାରିବା ଆଜି ଆମମାନେ କେଉଁ ପ୍ରକାର ଜୀବନ ଅତିବାହିତ କରୁଛୁ। ଆଜି କ'ଣ ଆମମାନେ ଖ୍ରୀଷ୍ଟଙ୍କ ସହିତ ଏକ ଶରୀର ହୋଇ ଆତ୍ମିକ ଜୀବନ କାଟୁଛୁ କି? ଆଜି ଆମ୍ଭେମାନେ ଦେଖିବା ଆତ୍ମିକ ଜୀବନ କ'ଣ। ଏହି ଜୀବନରେ ଆମେ ଭାବୁ ଖ୍ରୀଷ୍ଟିଆନ ହିସାବରେ ଏହି ସ୍ପିରିଚୁଆଲ ଲାଇଫରେ ଆମେ ବହୁତ ଷ୍ଟ୍ରଙ୍ଗ, ଆଉ ନୋବଡ଼ି କ୍ୟାନ୍ ଚ୍ୟାଲେଞ୍ଜ ଅସ୍ ଅନ୍ ଦିସ୍ ପଏଣ୍ଟ। ଆମମାନଙ୍କୁ ଆମମାନଙ୍କର ଆତ୍ମିକ ଜୀବନରେ କେହି ଚ୍ୟାଲେଞ୍ଜ ହିଁ କରିପାରିବେନି। କାରଣ କ'ଣ? କାରଣ ହେଉଛି, ଦିବସର ଆରମ୍ଭ ହୁଏ ପ୍ରାର୍ଥନାରେ, ଦିବସର ସମାପ୍ତି ହୁଏ ମଧ୍ୟ ପ୍ରାର୍ଥନାରେ।
ଯେତେବେଳେ ଆମମାନେ ପ୍ରାତଃକାଳରେ ଶଯ୍ୟା ତ୍ୟାଗ କରୁ, ପ୍ରାର୍ଥନା କରୁ, ଯେତେବେଳେ ରାତ୍ରିରେ ଆମେ ନିଦ୍ରା ଯାଉ ତା ପୂର୍ବରୁ ମଧ୍ୟ ପ୍ରାର୍ଥନା କରୁ। ଏହା ଛଡ଼ା ଆମମାନେ ପ୍ରତିଦିନ ଡେଲି ବାଇବଲ ରିଡିଂ କରିଥାଉ। ଆମମାନଙ୍କ ଘରେ ପାରିବାରିକ ଉପାସନା ହୋଇଥାଏ। ଆମମାନେ ସପ୍ତାହରେ ଥରେ କଟେଜ ପ୍ରେୟାର ମିଟିଂ ଯାଇଥାଉ। ରବିବାର ଦିନ ଏହି ମଣ୍ଡଳୀର ଉପାସନାକୁ ଆସିଥାଉ। ତା ଛଡ଼ା ବିଭିନ୍ନ ପ୍ରକାର ଖ୍ରୀଷ୍ଟୀୟ ସହଭାଗିତା ରିଭାଇଭାଲ ମିଟିଂରେ ମଧ୍ୟ ଅଂଶଗ୍ରହଣ କରିଥାଉ। ଟ୍ରାକ୍ ଡିଷ୍ଟ୍ରିବ୍ୟୁସନ୍ କରିଥାଉ। ଅନ୍ୟମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିଥାଉ। ଏହା ଆମ୍ଭମାନଙ୍କର ଜୀବନରେ ଗୋଟିଏ ଡେଲି ରୁଟିନ୍ ଲାଇଫ୍ ବୋଲି ଆମେମାନେ ଭାବୁ। ଇଟ୍ ଇଜ୍ ଗୁଡ଼। ଏହା ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ଏବଂ ଯଥାର୍ଥ ଅଟେ। ଆମମାନେ ଭାବିଥାଉ ପ୍ରତି ବର୍ଷ ଆମମାନଙ୍କର ଏହି ଆତ୍ମିକ ଜୀବନ ଠିକ୍ଠାକ୍ ଚାଲିଛି ଆଣ୍ଡ ୱି ଆର୍ ଭେରି ମଚ୍ ସାଟିସ୍ଫାଏଡ୍ ଅନ୍ ଆୱାର ସ୍ପିରିଚୁଆଲ ଲାଇଫ୍। ଆମମାନେ ଆମମାନଙ୍କର ଆତ୍ମିକ ଜୀବନରେ ବହୁତ ସନ୍ତୁଷ୍ଟ ଥାଉ। କିନ୍ତୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ମନେ ରଖନ୍ତୁ, ଦେୟାର ଇଜ୍ ଏ ବିଗ୍ ଡିଫରେନ୍ସ ବିଟୱିନ୍ ରିଲିଜିୟସ୍ ଲାଇଫ୍ ଆଣ୍ଡ ସ୍ପିରିଚୁଆଲ ଲାଇଫ୍। ଧାର୍ମିକତାର ଜୀବନ ଏବଂ ଆତ୍ମିକ ଜୀବନ ଭିତରେ ଅନେକ ପାର୍ଥକ୍ୟ ଥାଏ। ଏହି ସ୍ପିରିଚୁଆଲ ଲାଇଫ୍ କ'ଣ? ପ୍ରଭୁଙ୍କୁ ଆମେମାନେ ପ୍ରକୃତରେ ଭୟ କରୁଛୁ କି? ପ୍ରଭୁଙ୍କ ଉପଦେଶ ଅନୁସାରେ ତାଙ୍କର ଆଜ୍ଞା ପାଳନ କରିବା ଏବଂ ବିନା ସ୍ୱାର୍ଥରେ ତାଙ୍କର ସେବା କରିବା ହିଁ ଆତ୍ମିକ ଜୀବନର ମୂଳ ଲକ୍ଷ୍ୟ ଅଟେ। ଆଜି ଆମମାନେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛୁ, କିନ୍ତୁ ନିଜ ଅନ୍ତର ମଧ୍ୟକୁ ଟିକେ ଚାହିଁବା କି? ଆମମାନଙ୍କର ଅନ୍ତରର କୌଣସି ଏକ କୋଣରେ ନିଜର ସ୍ୱାର୍ଥ, ବ୍ୟକ୍ତିଗତ ସ୍ୱାର୍ଥ ବା ସେଲ୍ଫ ଇଣ୍ଟରେଷ୍ଟ ନାହିଁ ତ? କାରଣ ବିଚାର ଦିନରେ ପ୍ରଭୁ ଆମମାନଙ୍କୁ ତାଙ୍କରି ବାକ୍ୟରେ ଦେଇଥିବା ଅଂଶଟିକୁ କହିବେ, ଯାହା ଆପଣମାନେ ପାଇବେ ମାଥ୍ୟୁ 7:21-23 ମଧ୍ୟରେ। ପ୍ରଭୁ ବିଚାର ଦିନରେ ଆମମାନଙ୍କୁ କହିବେ, ମୁଁ ତତେ ଚିହ୍ନି ନାହିଁ। ଆମମାନେ ହୁଏତ ଆହୁତ ହୋଇପାରୁ, କିନ୍ତୁ ମନୋନୀତ ନୁହଁ। ଏହି ନୂତନ ନିୟମର ଦୁଇଟି ଅଂଶ ଯଦି ଆପଣମାନେ ଦେଖିବେ, ଗୋଟିଏ ହେଉଛି ମାଥ୍ୟୁ 5:20 ଏବଂ ଅନ୍ୟ ଅଂଶଟି ହେଉଛି ଲୁକ 18:9-14। ଏହି ମାଥ୍ୟୁ 5:20ରେ ପ୍ରଭୁ କହୁଛନ୍ତି, ତୁମ୍ଭମାନଙ୍କର ଧାର୍ମିକତା ଶାସ୍ତ୍ରୀ ଓ ଫାରୁସୀମାନଙ୍କଠୁ ଅଧିକ ନହେଲେ ତୁମ୍ଭେମାନେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ଏଇଟା ହେଉଛି ପ୍ରଥମ ଅଂଶ। ଦ୍ୱିତୀୟ ଅଂଶ ଲୁକ 18:9-14 ମଧ୍ୟରେ ସେ ଯେଉଁ କରଗ୍ରାହୀ ଓ ଫାରୁସୀ କିଭଳି ଭାବରେ ପ୍ରାର୍ଥନା କଲେ ତା ବିଷୟରେ ଆପଣମାନେ ଜାଣିଛନ୍ତି। ସେହି ଫାରୁସୀ ବିଷୟରେ ପ୍ରଭୁ ଗୋଟିଏ ଅଂଶରେ ଗୋଟିଏ ପ୍ରକାର କହିଲେ, ଆଉ ସେହି ଫାରୁସୀର ପ୍ରାର୍ଥନା ଓ ଧାର୍ମିକତାକୁ ଦ୍ୱିତୀୟ ଅଂଶରେ ଆପଣମାନେ ଦେଖିବେ ପ୍ରଭୁ ଅଗ୍ରାହ୍ୟ କରୁଛନ୍ତି। କିନ୍ତୁ କରଗ୍ରାହୀର ପ୍ରାର୍ଥନା ଆଜି ପ୍ରଭୁଙ୍କ ନିକଟରେ ସୁଗନ୍ଧି ନୈବେଦ୍ୟ ରୂପେ ଗ୍ରହଣ କରାଯାଇଛି। ଲେଖାଯାଏ, କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସାହସ କଲା ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ଯେପର୍ଯ୍ୟନ୍ତ ଆମ୍ଭମାନଙ୍କର ପ୍ରଭୁଙ୍କ ପ୍ରତି ସେହି ଭୟଭକ୍ତି ନଥିବ, ଆମ୍ଭେମାନେ ସେହି ଆତ୍ମିକ ଜୀବନ କେବେ ବି କାଟିପାରିବା ନାହିଁ। ହୁଏତ ଫାରୁସୀମାନଙ୍କ ପରି ଲୋକ ଦେଖାଣିଆ ଧାର୍ମିକତାର ଜୀବନ ଆମମାନେ କାଟିପାରୁ, କିନ୍ତୁ ଆମ ଜୀବନରେ କେବେ ବି ଆତ୍ମିକ ପରିବର୍ତ୍ତନ ଆସିପାରିବ ନାହିଁ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଏକ ଚେତନାର ବାକ୍ୟ ମଧ୍ୟ କହୁଛନ୍ତି, ଯାହା ଆପଣମାନେ ପାଇବେ ଲୁକ 12:2-3 ମଧ୍ୟରେ। ଲୁକ ତା'ର 12:2-3 ମଧ୍ୟରେ ସେହି ସ୍ଥାନରେ ଏହିପରି ଭାବେ ଲେଖାଯାଏ, କିନ୍ତୁ ଯାହା ପ୍ରକାଶିତ ନ ହେବ ଏପରି ଆଚ୍ଛାଦିତ କିଛି ନାହିଁ, ଆଉ ଯାହା ଜଣା ନଯିବ ଏପରି ଗୁପ୍ତ କିଛି ନାହିଁ। ଅତଏବ ତୁମ୍ଭେମାନେ ଯାହା ଯାହା ଅନ୍ଧକାରରେ କହିଅଛ ସେହିସବୁ ଆଲୋକରେ ଶୁଣାଯିବ, ପୁଣି ଯାହା ଗୁପ୍ତ କୋଠରୀରେ
ଗୋପନରେ କହିଅଛ ତାହା ଘରର ଛାତ ଉପରେ ଘୋଷଣା କରାଯିବ। ପ୍ରଭୁ ଆମମାନଙ୍କୁ ଏକ ଚେତନାର ବାକ୍ୟ ମଧ୍ୟ କହୁଛନ୍ତି। ହୁଏତ ଆଜି ଆମମାନେ ସମାଜରେ ଜଣେ ଜଣେ ପ୍ରତିଷ୍ଠିତ କରଗ୍ରାହୀ ହୋଇଥାଇପାରୁ। ଆମରି ପାଖରେ ସବୁକିଛି ଥାଇପାରେ, ଗାଡ଼ି ଥାଇପାରେ, ବ୍ୟାଙ୍କ ବାଲାନ୍ସ ଥାଇପାରେ, ଘର ଥାଇପାରେ, କିନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସାହସ ନ କରୁ। କିନ୍ତୁ ପ୍ରଭୁଙ୍କ ଚରଣ ନିକଟରେ ନିଜ ନିଜ ଜୀବନକୁ ସମର୍ପଣ କରି କହୁ, ପିତା ମୁଁ ପାପୀ, ମୋତେ କ୍ଷମା କର। ଏହା ହିଁ ହେବ ଆପଣଙ୍କ ଜୀବନରେ ଏକ ଆତ୍ମିକ ପରିବର୍ତ୍ତନ, ଯାହା ପ୍ରଭୁ ଆମମାନଙ୍କୁ ଏହି ବର୍ଷରେ ଆମମାନଙ୍କ ଜୀବନରେ ଅପେକ୍ଷା କରନ୍ତି। କାରଣ ଥରେ ଆଜିକୁ 2000 ବର୍ଷ ପୂର୍ବେ ପ୍ରଭୁ ଆମମାନଙ୍କ ନିମନ୍ତେ କୃଷକାଠରେ ଝୁଲିଥିଲେ, କିନ୍ତୁ ଆଉ ଝୁଲିବେନି, ଆଉ ତାଙ୍କର ଶରୀର କ୍ଷତାକ୍ତ ଏବଂ ରକ୍ତ ପ୍ଲାବିତ ହେବ ନାହିଁ, ଆଉ ଝରିବନି ସେହି ଚକ୍ଷୁରୁ ଲୋତକର ଧାର। ଚକ୍ଷୁ ଶୁଷ୍କ ହୋଇଯିବ ଏବଂ କଣ୍ଠ ମଧ୍ୟ ରୁଦ୍ଧ ହୋଇଯିବ, ଆଉ ଶୁଣାଯିବନି ସେହି କୋମଳ ସ୍ୱର, ପିତା ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ପିତା ଏମାନଙ୍କୁ ଏହି ବର୍ଷଟି ମଧ୍ୟ ଛାଡ଼ିଦିଅ, ଏହି ସ୍ୱର ଆଉ କେବେ ବି ଆପଣମାନେ ଶୁଣି ହିଁ ପାରିବେ ନାହିଁ। ଏହି ନୂତନ ବର୍ଷର ସପ୍ତମ ମାସରେ ଆଜି ଆମମାନେ ପହଞ୍ଚିଛୁ। ଏହା ମଧ୍ୟରେ ଆଜି ଆମମାନଙ୍କର ଆତ୍ମିକ ଜୀବନର କ'ଣ ପରିବର୍ତ୍ତନ ହୋଇଛି କି? ଏହି ସଭା ସରିଯିବ, ସମସ୍ତେ ନିଜ ନିଜ ଗୃହକୁ ଫେରିଯିବେ, କିନ୍ତୁ ଗୋଟିଏ ସପ୍ତାହ ପରେ ଯେତେବେଳେ ଆପଣମାନେ ପୁନର୍ବାର ଏହି ମନ୍ଦିର ମଧ୍ୟକୁ ପ୍ରବେଶ କରିବେ, ସେତେବେଳେ ନିଜ ନିଜ ଜୀବନରେ ଚିନ୍ତା କରିବେ କି ଗୋଟିଏ ସପ୍ତାହ ମଧ୍ୟରେ ମୋ ଜୀବନରେ ଆଜି କିଭଳି ଭାବରେ ଆତ୍ମିକ ପରିବର୍ତ୍ତନ ହୋଇଛି। ପ୍ରଭୁ ଆଜି ଆମମାନଙ୍କୁ ପଚାରନ୍ତି, ପୁଅରେ ଝିଅରେ ତମ୍ଭେମାନେ କେମିତି ଅଛ, ଆଣ୍ଡ ହ୍ୱାଟ୍ ଇଜ୍ ଆୱାର ଆନ୍ସର, ଆମମାନଙ୍କର ଉତ୍ତର କ'ଣ? ପ୍ରଭୁ ସବୁକିଛି ଠିକ୍ଠାକ୍ ଚାଲିଛି, ଜୀବନରେ ସେମିତି କିଛି ପରିବର୍ତ୍ତନ ନାହିଁ, କିଛି ନୂଆ ନାହିଁ। ଆସନ୍ତୁ କହିବା, ପ୍ରଭୁ ମୋତେ ତୁମେ ଏକ ନୂତନ ବର୍ଷ ଦେଖିବା ପାଇଁ ସୁଯୋଗ ଦେଲ, ଏହି ବର୍ଷ ସମାପ୍ତ ହେବା ପୂର୍ବରୁ ମୁଁ ଯେପରି ତୁମରି ନିମନ୍ତେ ମୋର ଆତ୍ମିକ ଜୀବନର ପରିବର୍ତ୍ତନ କରିବି, ତୁମରି ପାଇଁ ବଞ୍ଚିବି, ତୁମରି ପଛେ ପଛେ ଚାଲିବି, ଏବଂ ବିନା ସ୍ୱାର୍ଥରେ ତୁମରି ନିମନ୍ତେ ସେବା କରିବି। ସେ ପ୍ରତିବର୍ଷ ଆମ ପାଖକୁ ଆସନ୍ତି, ଆମ ପାଖରେ ଫଳିଥିବା ଫଳର ସନ୍ଧାନ ସେ କରନ୍ତି, କିନ୍ତୁ ପାଆନ୍ତି ନାହିଁ, ନିରାଶ ହୋଇ ଫେରିଯାଆନ୍ତି। ଏହି ବର୍ଷରେ ଆମ୍ଭେମାନେ ତାଙ୍କରି ନିମନ୍ତେ କ'ଣ ସେହି ଆତ୍ମିକ ଫଳ ଫଳିପାରିବା କି? ଦ୍ୱିତୀୟ ପଦଟି ଦେଖିବା, 16 ପଦଟି, ସେହି ସ୍ଥାନରେ ଏହିପରି ଭାବେ ଲେଖାଯାଏ, ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମ୍ଭମାନଙ୍କଠାରେ ବାସ କରୁ, ତୁମ୍ଭେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ, ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର। ଏହି ପଦଟି ଆମମାନଙ୍କୁ ଆମମାନଙ୍କର ଜାଗତିକ ଜୀବନ କିପରି ଆମମାନେ ପରିବର୍ତ୍ତିତ କରିବା ସେହି ବିଷୟରେ ସେ ଶିକ୍ଷା ପ୍ରଦାନ କରେ। ଆଜି ହୁଏତ ଆମ୍ଭେମାନେ, ଆମ୍ଭମାନଙ୍କର ସନ୍ତାନ ସନ୍ତତିମାନେ ଉଚ୍ଚ ଶିକ୍ଷାପ୍ରାପ୍ତ ହୋଇ ସମାଜରେ ଅନେକ ଉଚ୍ଚ ପଦପଦବୀରେ ଅବସ୍ଥାପିତ, କିନ୍ତୁ ଆଜି ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟରେ କେତେ ଶିକ୍ଷିତ? ଲେଖାଯାଏ, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଆଉ ମୋ ପଥ ପାଇଁ ଆଲୁଅ ଅଟେ। କିନ୍ତୁ ଆଜି ଆମମାନଙ୍କର ସେହି ଜୀବନରେ ସେହି ସତ୍ୟ ଜ୍ୟୋତି କ'ଣ ଉଦ୍ଭାସିତ ହେଉଛି ନା? ଆମମାନଙ୍କ ଜୀବନରେ ଆଜି ପର୍ଯ୍ୟନ୍ତ ମଧ୍ୟ ସେହି ଅନ୍ଧକାରର କାଳିମା ଆଜି ପର୍ଯ୍ୟନ୍ତ ମଧ୍ୟ ଅପସରି ଯାଇନାହିଁ। ଲେଖାଯାଏ, ତୁମ୍ଭେମାନେ ପରସ୍ପର ସହିତ ପ୍ରଭୁଙ୍କର ବାକ୍ୟ ବିଷୟରେ ଜ୍ଞାନ ଓ ଚେତନା ଦିଅ। ଆଜି ପ୍ରଭୁଙ୍କର ବାକ୍ୟକୁ ଆମ୍ଭେମାନେ କେତେ ଦୂର
ଅନ୍ୟମାନଙ୍କ ସହିତ ଆଲୋଚନା କରିଛୁ। ଆମ୍ଭମାନଙ୍କର ଚତୁର୍ପାର୍ଶ୍ୱରେ ଯେଉଁ ଅଣବିଶ୍ୱାସୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଆମ୍ଭମାନେ ପ୍ରଭୁଙ୍କ ବିଷୟରେ କେତେ ଦୂର କଥା କହିଛୁ, ନା ଆମ୍ଭମାନଙ୍କର ଜ୍ଞାନକୁ କେବଳ ନିଜ ଅନ୍ତରରେ ସଞ୍ଚିତ ଆଉ ସୀମିତ କରି ରଖିଛୁ। ଆହୁରି ମଧ୍ୟ ଲେଖାଯାଏ, ତୁମ୍ଭେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର। ଯାହା ଆଜି ଆମମାନେ କରୁଛୁ, ଆମମାନେ ପ୍ରତ୍ୟେକ ମିଟିଂରେ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ, ପ୍ରତ୍ୟେକ ମିଟିଂରେ ପ୍ରଭୁଙ୍କର ଗୀତ ଗାଉଛୁ, ଯାହା ବାକ୍ୟରେ ଲେଖାଯାଏ ସେ ସମସ୍ତ ବିଷୟ ଆମମାନେ ପାଳନ କରୁଛୁ। କିନ୍ତୁ ଆଜି ଆମମାନଙ୍କର ଜୀବନ ଆଜି ପ୍ରଭୁଙ୍କ ଦୃଷ୍ଟିରେ କିଛିଟା ଉଣା ହୋଇଯାଇଛି। ପ୍ରଭୁ ଆମମାନଙ୍କର ଜାଗତିକ ଜୀବନରେ ସଂଶୋଧନ ଆଣିବା ପାଇଁ ଚାହାନ୍ତି। ଏହି ଜୀବନକୁ ଆମେ ଯଦି ବିଶ୍ଲେଷଣ କରିବା, ତାହେଲେ ଆମମାନଙ୍କ ଜୀବନରେ କେଉଁଠି ଗୋଟେ ତ୍ରୁଟି ରହିଯାଇଛି ତାହା ଆମ୍ଭେମାନେ ଦେଖିପାରିବା। ଏହି ଜାଗତିକ ଜୀବନ ଉପରେ ପ୍ରଭୁଙ୍କର ଅନେକ ଦାସଦାସୀମାନେ ଅନେକ ସ୍ଥାନରେ ବିଭିନ୍ନ କଥା ଉପସ୍ଥାପନା କରିଛନ୍ତି, ହାଉ ଟୁ ଚେଞ୍ଜ ଆୱାର ୱାର୍ଲଡଲି ଲାଇଫ୍, ଆମମାନଙ୍କର ଜାଗତିକ ଜୀବନକୁ ଆମମାନେ କିପରି ଭାବେ ପ୍ରଭୁଙ୍କ ନିମନ୍ତେ ପରିବର୍ତ୍ତିତ କରିବା। ଆଜି ଆମମାନେ ଯଦି ଏହି ବିଷୟରେ ଚିନ୍ତା କରିବା, ଏହି ଜାଗତିକ ଜୀବନ ବିଷୟରେ ବହୁତ ସମୟ ଲାଗିବ, ଅନେକ ସମୟ ଲାଗିବ, କାରଣ ଏହା ଏକ ବିସ୍ତୃତ ଏବଂ ଜଟିଳ ବିଷୟ ଅଟେ। ଏହା କେବଳ ଜଣେ ବ୍ୟକ୍ତି ନିଜ ଜୀବନର ବିଶ୍ଲେଷଣ ନିଜେ ହିଁ କରିପାରିବ। ମୁଁ କିପରି ଆପଣମାନେ ଜାଣନ୍ତିନି, ଆପଣମାନେ କିପରି ମୁଁ ଜାଣିନି। ହ୍ୱାଟ୍ ଇଜ୍ ଇନ୍ ମାଇ ହାର୍ଟ ୟୁ ଡୋଣ୍ଟ ନୋ, ହ୍ୱାଟ୍ ଇଜ୍ ଇନ୍ ୟୋର୍ ହାର୍ଟ ଆଇ ଡୋଣ୍ଟ ନୋ। ଆପଣମାନଙ୍କ ଅନ୍ତଃକରଣରେ କ'ଣ ଅଛି ମୁଁ ଜାଣିନି, ମୋ ଅନ୍ତଃକରଣରେ କ'ଣ ଅଛି ଆପଣମାନେ ଜାଣନ୍ତି ନାହିଁ। ଆମ୍ଭେମାନେ କେବଳ ପରସ୍ପରର ବାହ୍ୟ ରୂପ ଏବଂ ବାହ୍ୟ ଚରିତ୍ର ହିଁ ଦେଖିଥାଉ, ଏକ୍ସଟର୍ନାଲ୍ ଫିଚର୍ସ ଆଣ୍ଡ ଏକ୍ସଟର୍ନାଲ୍ କ୍ୟାରେକ୍ଟର୍ସ। ଗୃହର ଏକ ନିଭୃତ କୋଠରୀ ମଧ୍ୟକୁ ଯାଇ ଏକ ନିରୋଳା ମୁହୂର୍ତ୍ତରେ ବସି ଚିନ୍ତା କରିବା କି, ମୋର ଗତ ବର୍ଷରେ ଏହି ଜାଗତିକ ଜୀବନ କିପରି ଥିଲା, ଆଉ ଏଇ ବର୍ଷ ମୁଁ ମୋ ଜାଗତିକ ଜୀବନର କିପରି ଭାବେ ପରିବର୍ତ୍ତନ କରିପାରିବି। ପ୍ରଶ୍ନ ଆମ ପାଖରେ, ଉତ୍ତର ବି ଆମ ପାଖରେ। ଯେତେବେଳେ ଆମେ ସମାଜ ମଧ୍ୟରେ ବାସ କରୁଛୁ, ଆଜି ଆମମାନଙ୍କର ଚତୁର୍ପାର୍ଶ୍ୱରେ ଅନେକ ଭାଇ ଭଉଣୀମାନେ ଅଛନ୍ତି, ଆଜି ଆମମାନଙ୍କର ନିଜର ପିତାମାତାଙ୍କ ପ୍ରତି, ନିଜର ସନ୍ତାନ ସନ୍ତତିମାନଙ୍କ ପ୍ରତି, ନିଜର ଭାଇ ଭଉଣୀମାନଙ୍କ ପ୍ରତି, ନିଜର ବନ୍ଧୁବାନ୍ଧବଙ୍କ ପ୍ରତି, ନିଜର ପ୍ରତିବେଶୀ ପ୍ରତି, ମଣ୍ଡଳୀ ପ୍ରତି, ମଣ୍ଡଳୀର କର୍ମକର୍ତ୍ତା ଏବଂ ଦାସଦାସୀମାନଙ୍କ ପ୍ରତି ଆଜି ଆମ୍ଭମାନଙ୍କର କାର୍ଯ୍ୟକଳାପ, କଥାବାର୍ତ୍ତା, ବ୍ୟବହାର, ଚାଲିଚଳନ କିପରି। ଅନେକ ସ୍ଥାନରେ ବିଭିନ୍ନ ବିଷୟରେ ଲେଖାଯାଏ, ପିତାମାତାଙ୍କୁ ସମାଦର କର, ସନ୍ତାନ ସନ୍ତତିମାନଙ୍କୁ ସେମାନଙ୍କର ଗନ୍ତବ୍ୟ ପଥରେ ଶିକ୍ଷିତ କରାଅ, ଭାଇ ବିରୁଦ୍ଧରେ ଯଦି କୌଣସି କଥା ମନେ ପଡ଼େ ନୈବେଦ୍ୟକୁ ଆପଣ ସଭା ସମ୍ମୁଖରେ ରଖିଦେଇ ଚାଲିଯାଆନ୍ତୁ, ଆଗ ଭାଇ ସହିତ ମିଳିତ ହୁଅନ୍ତୁ, ବେଦି ସମ୍ମୁଖରେ ରଖିଦେଇ ଚାଲିଯାଆନ୍ତୁ। ପ୍ରତିବାସୀ ବିଷୟରେ ମଧ୍ୟ ଲେଖାଯାଏ, ଏହିପରି ଅନେକ କଥା ଏହି ଶାସ୍ତ୍ରରେ ଲେଖାଯାଏ। କିନ୍ତୁ ଆଜି ଆକ୍ଚୁଆଲି ଗୋଟେ ବିଡ଼ମ୍ବନା କ'ଣ ହେଉଛି, ଆମମାନେ ସବୁ ବିଷୟ ଜାଣିଛୁ, କିନ୍ତୁ ନିଜ ଜୀବନରେ ଆମମାନେ ସେହିସବୁ ବିଷୟକୁ ଆମମାନେ କରିବା ପାଇଁ ପ୍ରସ୍ତୁତ ନୁହଁ। ଆମମାନଙ୍କୁ ସବୁ ବିଷୟ ଜଣା ଅଛି, ୱି ନୋ ଏଭ୍ରିଥିଙ୍ଗ, ବଟ୍ ୱି କ୍ୟାନଟ୍ ଇମ୍ପ୍ଲିମେଣ୍ଟ ଇଟ୍ ଇନ୍ ଆୱାର ପ୍ରାକ୍ଟିକାଲ ଲାଇଫ୍। ଏଇଟା ହେଉଛି ଡିଫରେନ୍ସ, ଏଇଟା ହେଉଛି ବିଡ଼ମ୍ବନା, ଆଉ ଏହା ହିଁ ଆମମାନଙ୍କର ଜାଗତିକ ଜୀବନ ଅଟେ। ଲୁକ 15 ପର୍ବ ତାର 11 ପଦରୁ 32 ପଦ ମଧ୍ୟରେ ଅପବୈ ପୁତ୍ରର କାହାଣୀ ଲେଖାଯାଏ, ଆପଣମାନେ ସମସ୍ତେ ଜାଣିଥିବେ, ଦ ଷ୍ଟୋରି ଅଫ୍ ଦ ପ୍ରୋଡିଗାଲ ସନ୍। 2 ପଦ ଏହି କାହାଣୀରେ
ମୋତେ ଟିକିଏ ଭଲ ଲାଗେ। ସେଇ ପଦଟି ପାଇବେ ଅଠର ପଦ ଏବଂ ଉଣେଇଶ ପଦ, ଲୁକ ତା'ର ପନ୍ଦର ପର୍ବ ଅଠର ପଦ ଏବଂ ଉଣେଇଶ ପଦ। ସେଇ ସ୍ଥାନରେ ଲେଖାଯାଏ, ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାହାଙ୍କୁ କହିବି, ବାପା, ଈଶ୍ୱରଙ୍କର ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି, ତୁମ୍ଭ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ, ମୋତେ ତୁମର ଜଣେ ମୂଲିଆ ପରି ରଖ। ଏହାର ଅର୍ଥ ଆପଣ କ'ଣ ଜାଣନ୍ତି? ଯେତେବେଳେ ଆମମାନଙ୍କର ଜୀବନର ପରିଧି ମଧ୍ୟକୁ ଦୁଃଖ ଆସେ, ବିପଦ ଆପଦ ଆସେ, ସମସ୍ୟା ଆସେ, ଚିନ୍ତା ଆସେ, ଝଡ଼ଝଞ୍ଜା ଆସେ, ସେତେବେଳେ କେବଳ ଆମମାନଙ୍କର ପିତାଙ୍କ କଥା ମନେ ପଡ଼ିଥାଏ, ଆଉ ଅନ୍ୟ ସମୟରେ ମନେ ପଡ଼େ ନାହିଁ। ଯେତେବେଳେ କୌଣସି ପ୍ରକାର ଅସୁବିଧା ମଧ୍ୟରେ ଆମମାନେ ଯାଉ, କୌଣସି ବଡ଼ ବିପଦ ମଧ୍ୟ ଦେଇ ଗତି କରୁ, ସେତେବେଳେ ହିଁ ଆମମାନେ ପିତାଙ୍କୁ ସ୍ମରଣ କରୁ, ଆଉ ଏହା ହିଁ ଆମର ଜାଗତିକ ଜୀବନ। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ଜଗତ କିଛି ସମୟ ପାଇଁ, କିଛି ଦିନ ପାଇଁ, କିଛି ମାସ ପାଇଁ, କିଛି ବର୍ଷ ପାଇଁ ଆପଣମାନଙ୍କୁ ତାର ମାୟାରେ ପ୍ରଲୋଭିତ କରି ନିଜ ବଶରେ ରଖିପାରେ, କିନ୍ତୁ ସବୁଦିନ ପାଇଁ ନୁହଁ। କାରଣ କ'ଣ ଜାଣିଛନ୍ତି? କ୍ଷଣିକ ସୁଖ ମଉଳିଯିବ, କ୍ଷଣିକ ଆନନ୍ଦ ହଜିଯିବ, ଏବଂ କ୍ଷଣିକ ଐଶ୍ୱର୍ଯ୍ୟ ମାଟିରେ ମିଶିଯିବ, କିଛି ରହିବନି। ଆଉ ତାପରେ ଆସିବ ସେଇ ପରୀକ୍ଷାର ଦିନ, ସେଇ ଅଜଣା ଏବଂ ଆଶଙ୍କାର ମୁହୂର୍ତ୍ତ, ଯାହା ପାଇଁ ଆପଣମାନେ କେବେ ବି ପ୍ରସ୍ତୁତ ନଥିବେ। ହୁଏତ ଆପଣଙ୍କୁ ଆସିପାରେ, ଆପଣଙ୍କର ପରିବାରକୁ ମଧ୍ୟ ଆସିପାରେ, ଆଉ ପ୍ରଭୁ ଚାହାନ୍ତି ଆପଣଙ୍କର ଜାଗତିକ ଜୀବନରେ ପରିବର୍ତ୍ତନ। ସେଥିପାଇଁ ତ ପ୍ରଭୁ କହିଲେ ମାଥିଉ ଛଅ ପର୍ବ ତେତିଶ ପଦରେ, ତୁମ୍ଭେମାନେ ପ୍ରଥମେ ତାହାଙ୍କର ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କର, ଆଉ ଏ ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ପବିତ୍ର ବାକ୍ୟରେ ବିଭିନ୍ନ ବ୍ୟକ୍ତିମାନଙ୍କର ଜାଗତିକ ଜୀବନରେ କିପରି ପରିବର୍ତ୍ତନ ହୋଇଥିଲା ତାହା ଲେଖାଯାଏ। ସାଉଲ କିପରି ପାଉଲ ହୋଇଥିଲେ ଆମମାନେ ଜାଣିଛୁ, ଅତ୍ୟାଚାରୀ ଥିଲେ, କିନ୍ତୁ ଦିନ ଆସିଲା ସେ ଅତ୍ୟାଚାର ସହ୍ୟ କଲେ, ପ୍ରହାର କରୁଥିଲେ, ମାରୁଥିଲେ ଅନ୍ୟମାନଙ୍କୁ, କିନ୍ତୁ ଦିନ ଆସିଲା ସେ ପ୍ରହାରିତ ହେଲେ, କାରାଗାରରେ ନିକ୍ଷେପ କରୁଥିଲେ, କିନ୍ତୁ ଦିନ ଆସିଲା ସେ ନିଜେ କାରାଗାରରେ ନିକ୍ଷିପ୍ତ ହେଲେ, ଆଉ ପ୍ରଭୁ ଯୀଶୁଙ୍କର ବାକ୍ୟକୁ ସେ ଘୃଣା କରୁଥିଲେ, କିନ୍ତୁ ଦିନ ଆସିଲା ସେ ପ୍ରଭୁ ଯୀଶୁଙ୍କର ସାକ୍ଷୀ ରୂପେ ଏ ଜଗତରେ ଛିଡ଼ା ହୋଇଥିଲେ। ଏହା ହିଁ ତାଙ୍କ ଜୀବନରେ ଏକ ଜାଗତିକ ପରିବର୍ତ୍ତନ ହୋଇଥିଲା। ସେହିପରି ଆଉ ଏକ କ୍ୟାରେକ୍ଟର ଯକ୍ଷ, ସେଦିନ ଯକ୍ଷଙ୍କ ଜୀବନରେ କ'ଣ ଆବଶ୍ୟକତା ଥିଲା? ସେ ସମାଜରେ ଜଣେ ପ୍ରତିପତ୍ତିଶାଳୀ, ସମ୍ଭ୍ରାନ୍ତଶାଳୀ, କ୍ଷମତାଶାଳୀ, ଧନୀ ବ୍ୟକ୍ତି ଥିଲେ। ତାଙ୍କ ଜୀବନରେ କ'ଣ ଆବଶ୍ୟକତା ଥିଲା? ସେହି ସମୟରେ ଲୋକମାନେ ତ କରଗ୍ରାହୀମାନଙ୍କୁ ଘୃଣା ଚକ୍ଷୁରେ ଦେଖୁଥିଲେ, କିନ୍ତୁ ସେ ଯୀଶୁଙ୍କ ସମ୍ମୁଖରେ, ସମସ୍ତଙ୍କ ସମ୍ମୁଖରେ କ'ଣ ସ୍ୱୀକାର କଲେ? ମୁଁ ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଛି, ଆଉ ଯଦି ଅନ୍ୟରେ କାହାରିଠାରୁ କିଛି ନେଇଥାଏ ଚାରିଗୁଣରେ ଫେରେଇ ଦେଉଛି। ଆଉ ପ୍ରଭୁ ଯୀଶୁ ମଧ୍ୟ ତାଙ୍କ ବିଷୟରେ କହିଥିଲେ, ଏ ମଧ୍ୟ ଜଣେ ଅବ୍ରାହମଙ୍କର ସନ୍ତାନ। ଯକ୍ଷ ସେଦିନ ଯୀଶୁଙ୍କୁ ଦେଖିବା ପାଇଁ ଚାହୁଁଥିଲେ, କିନ୍ତୁ ଜନଗହଳି ପାଇଁ ସେ ଦେଖିପାରୁନଥିଲେ। ସେ ଯୀଶୁଙ୍କ ବିଷୟରେ ଆଗରୁ ଶୁଣିଥିଲେ, ସେ ବହୁତ ବାଙ୍ଗର ଲୋକ ଥିଲେ, ସେଥିପାଇଁ ସେ ଜନଗହଳିରୁ ବାହାରି ଯାଇ ଡିମ୍ବିରି ଗଛ ଉପରେ ଚଢ଼ି ଯୀଶୁଙ୍କୁ ଦେଖିଥିଲେ। ତାପରେ ଆସିଥିଲା ତାଙ୍କର ଜାଗତିକ ଜୀବନର ପରିବର୍ତ୍ତନ। ଆଜି ମଧ୍ୟ ଜଗତର ସେଇ ଗହଳି ମଧ୍ୟରେ, ବ୍ୟସ୍ତତା ଭରା ଜୀବନ ଭିତରେ ଆମେ ଖୋଜି ବୁଲୁଛୁ ସେଇ ଯୀଶୁଙ୍କର ସନ୍ଧାନ, କିନ୍ତୁ ସେଇ ଡିମ୍ବିରି ଗଛ କିମ୍ବା ଗୋଟିଏ ମାଧ୍ୟମର ସନ୍ଧାନ ଆମମାନେ ପାଉନୁ, ଯାହାକୁ ଆଶ୍ରା କରି ଆମମାନେ ପ୍ରଭୁ ଯୀଶୁଙ୍କର ସାନ୍ନିଧ୍ୟକୁ ନିଜ ଅନ୍ତରରେ ଉପଲବ୍ଧି କରିବା। ସେଦିନ ପ୍ରଭୁ ଯୀଶୁଙ୍କୁ ଯକ୍ଷ ନିଜ ଅନ୍ତରରେ ସ୍ଥାନ ଦେଇଥିଲେ ଏବଂ ହେଇଥିଲେ ସେ ଈଶ୍ୱରଙ୍କର ସନ୍ତାନ। ହୁଏତ ପ୍ରଫେସନ୍ ୱାଇଜ୍ ଆପଣମାନେ ଆଜି ଯକ୍ଷଙ୍କ ପରି ଟ୍ୟାକ୍ସ କଲେକ୍ଟର ନ ହୋଇପାରନ୍ତି,
କିନ୍ତୁ ଆପଣମାନଙ୍କ ଜୀବନରେ ଆଉ ଯକ୍ଷଙ୍କ ଜୀବନରେ ଆବଶ୍ୟକତା ସମାନ। ଦ ରୁଟ୍ସ ମେ ବି ଡିଫରେଣ୍ଟ ବଟ୍ ଦ ଡେଷ୍ଟିନେସନ୍ ଇଜ୍ ସେମ୍। ପଥ ଅଲଗା ହୋଇପାରେ କିନ୍ତୁ ଲକ୍ଷ୍ୟ ଗୋଟିଏ। ଅପବୈ ପୁତ୍ର ଆଉ ଯକ୍ଷଙ୍କ କାହାଣୀ ମଧ୍ୟରେ ଦୁଇଟି ସାମଞ୍ଜସ୍ୟ ଦେଖିବାକୁ ମିଳେ। ଗୋଟିଏ ହେଲା ପୁତ୍ର ଉଠି ପିତାଙ୍କ ଗୃହକୁ ଯାଉଛି, ଆଉ ଗୋଟେ ଷ୍ଟୋରିରେ ପିତା ପୁତ୍ରର ଗୃହକୁ ଯାଉଛନ୍ତି। ଏହାର ଅର୍ଥ ଆଜି ଆମ୍ଭେମାନେ ପିତାଙ୍କର ଯେତିକି ନିକଟବର୍ତ୍ତୀ ହେବା, ପିତା ମଧ୍ୟ ଆମ୍ଭମାନଙ୍କର ସେତିକି ନିକଟବର୍ତ୍ତୀ ହେବେ। ଆଜି ଆପଣଙ୍କ ଜୀବନରେ କ'ଣ ଏପରି ଦୋଷ ଦୁର୍ବଳତା ଅଛି ଯାହା ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ସ୍ୱୀକାର କରିନାହାନ୍ତି? ନିଜ ଜୀବନକୁ ଆପଣମାନେ ବିଶ୍ଲେଷଣ କରିଛନ୍ତି କି? ମୁଁ ଭାବେ ଈଶ୍ୱରଙ୍କଠାରୁ ପ୍ରଦତ୍ତ ଅନୁଗ୍ରହ ଦାନ ଆମମାନଙ୍କ ଜୀବନରେ ମଙ୍ଗଳ ଦାନ ଅଟେ। ସେହିପରି ଆୟୁବଙ୍କ ଜୀବନରେ ମଧ୍ୟ ପ୍ରଭୁ ଅନେକ ମଙ୍ଗଳ ଦାନ ଦେଇଥିଲେ, କିନ୍ତୁ କ'ଣ ହେଲା? ଦିନ ଆସିଲା, ସବୁକିଛି ବଦଳିଗଲା, ହଜିଗଲା ତାଙ୍କର ସଂସାର, ହଜିଗଲା ତାଙ୍କର ସମ୍ପତ୍ତି, ସମସ୍ତେ ତାଙ୍କୁ ଛାଡ଼ି ଚାଲିଗଲେ। ଅସହ୍ୟ ଯନ୍ତ୍ରଣାରେ ଜର୍ଜରିତ ହୋଇ ମଧ୍ୟ, ସ୍ତ୍ରୀଙ୍କର କଟୁ କଥା ଶୁଣି ମଧ୍ୟ ସେ ଈଶ୍ୱରଙ୍କୁ ସମାଲୋଚନା କଲେ ନାହିଁ, କାରଣ ସେ ବ୍ୟକ୍ତିଗତ ଜୀବନରେ, ନିଜ ଜୀବନରେ ସେଇ ପ୍ରଭୁଙ୍କର ଦାନକୁ ସେ ଗ୍ରହଣ କରିଥିଲେ ଏବଂ ସ୍ୱୀକାର ମଧ୍ୟ କରିଥିଲେ। ସେଥିପାଇଁ ସେ ତ କହିଲେ, ଆମ୍ଭେମାନେ କ'ଣ ସବୁ ମଙ୍ଗଳ ଦାନ ଗ୍ରହଣ କରିବା, ଆଉ ଅମଙ୍ଗଳ ଦାନ କିଛି ବି ଗ୍ରହଣ କରିବା ନାହିଁ। ପ୍ରଭୁଙ୍କୁ ସେ କୌଣସି ପ୍ରଶ୍ନ ପଚାରିନଥିଲେ, କାରଣ ସେ ନିଜ ଅନ୍ତରରେ ପ୍ରଭୁଙ୍କୁ ସ୍ଥାନ ଦେଇଥିଲେ। ଆଜି ଯଦି କିଛି ବିପଦ ଆସୁଛି, ଆମମାନଙ୍କର ଜୀବନ ମଧ୍ୟରେ କିଛି ସମସ୍ୟା ଆସୁଛି, କିଛି ଅସୁସ୍ଥତା ଆସୁଛି, ସାଙ୍ଗେ ସାଙ୍ଗେ ଆମମାନଙ୍କର ଜାଗତିକ ଜୀବନରେ ପରିବର୍ତ୍ତନ ଆସିଯାଇଥାଏ। କିନ୍ତୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁମାନେ ପ୍ରଭୁଙ୍କୁ ଜାଣି ନ ଜାଣିଲା ପରି ହୁଅନ୍ତି, ସେଥିପାଇଁ ହୁଏତ ମନୁଷ୍ୟକୁ ଆଉ ତା'ର ସନ୍ତାନ ସନ୍ତତିମାନଙ୍କୁ ଅନେକ ମୂଲ୍ୟ ଦେବାକୁ ପଡ଼ିଥାଏ। ଆଉ ଥରେ ରିପିଟ୍ କରୁଛି, ଯେଉଁମାନେ ପ୍ରଭୁଙ୍କୁ ଜାଣି ନ ଜାଣିଲା ପରି ହୁଅନ୍ତି, ସେଥିପାଇଁ ମନୁଷ୍ୟକୁ ଏବଂ ତା'ର ସନ୍ତାନ ସନ୍ତତିମାନଙ୍କୁ ଅନେକ ମୂଲ୍ୟ ଦେବାକୁ ପଡ଼ିଥାଏ। ସେଥିପାଇଁ ହୁଏତ ଆଜି ଆମମାନଙ୍କର ଖ୍ରୀଷ୍ଟୀୟ ପରିବାରଗୁଡ଼ିକରେ ସେହି ଦୁଃଖ, ସମସ୍ୟା, କ୍ଲେଶ, ଅଶାନ୍ତିର ବାତାବରଣ ଦେଖାଯାଏ। ତୃତୀୟ ପଦଟି, ଶେଷ ପଦଟିକୁ ଆମମାନେ ଦେଖିବା, ଆଉ ବାକ୍ୟ କି କର୍ମରେ ତୁମ୍ଭେମାନେ ଯାହା କିଛି କର, ସେ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି ତାହାଙ୍କ ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ପ୍ରଭୁ ଏହି ସ୍ଥାନରେ ଆମମାନଙ୍କୁ ବାକ୍ୟରେ ଏବଂ କର୍ମରେ କିପରି ଭାବେ ଆମମାନଙ୍କର ଜୀବନକୁ ଆମମାନେ ପରିବର୍ତ୍ତିତ କରିବା ସେହି ବିଷୟରେ କୁହନ୍ତି। ଏହି ଦୁଇଟି ପଦ ଉପରେ ବିଶ୍ୱାସୀ ଭାଇ ଭଉଣୀମାନଙ୍କର ଜୀବନର ସମସ୍ତ ବିଷୟ ପର୍ଯ୍ୟବେସିତ ଅଟେ। ଆମ୍ଭମାନଙ୍କର କର୍ମ ଏହି ବାକ୍ୟ ଦ୍ୱାରା ପରିଚାଳିତ ଅଟେ। ଏଠାରେ ଲେଖାଯାଏ, ବାକ୍ୟରେ ଓ କର୍ମରେ ସମସ୍ତ ବିଷୟ ପ୍ରଭୁ ଯୀଶୁଙ୍କ ନାମରେ କରିବା ନିମନ୍ତେ। ଏହାର ଅର୍ଥ ହେଲା ଆମ୍ଭମାନଙ୍କର ଜାଗତିକ ଜୀବନ ଓ ଆତ୍ମିକ ଜୀବନ ଯେପରି ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣୀୟ ହୁଏ ଓ ଏହାଦ୍ୱାରା ପିତା ଈଶ୍ୱର ଗୌରବାନ୍ୱିତ ହୁଅନ୍ତି, ଏଥିନିମନ୍ତେ ଉଭୟ ଜୀବନକୁ ଆମମାନେ ପରିବର୍ତ୍ତନ କରିବା, ନଟ୍ ଓନ୍ଲି ଜାଗତିକ ଜୀବନ, ଦୁଇଟି ଜୀବନକୁ ଆମମାନେ ପରିବର୍ତ୍ତନ କରିବା। ହୁଏତ ଏହି ପରିବର୍ତ୍ତନ ଦ୍ୱାରା ଆଜି ଜୀବନରେ ସଫଳତା ମଧ୍ୟ ମିଳିଥାଏ। କିନ୍ତୁ ଯେଉଁମାନେ ଏହି ଜାଗତିକ ଏବଂ ଆତ୍ମିକ ଜୀବନର ମୂଲ୍ୟ ନ ବୁଝିଥାନ୍ତି, ସେମାନଙ୍କ ଜୀବନରେ ମିଳିଥାଏ ବିଫଳତା। ଆଜି ଆମମାନଙ୍କର ପ୍ରତ୍ୟେକଙ୍କ ଜୀବନରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଆମମାନଙ୍କ ଜୀବନରେ ଥାଏ।
ଗୋଟିଏ ହେଉଛି ସଫଳତା, ଆଉ ଗୋଟିଏ ହେଉଛି ବିଫଳତା। ଏହି ସଫଳତା ଅନ୍ତର ମଧ୍ୟରେ ଭରିଦିଏ ଆନନ୍ଦ ଏବଂ ସାର୍ଥକତାର ଆଲୋଡ଼ନ, ଆଉ ବିଫଳତା ମନ ଭିତରେ ଭରିଦିଏ ନୈରାଶ୍ୟ ଏବଂ ଦୁଃଖ। ସଫଳତା ଜୀବନର ପୂର୍ଣ୍ଣତା ଏବଂ ବିଫଳତା ଜୀବନର ଶୂନ୍ୟତାକୁ ବୁଝାଏ। ଜୀବନରେ ଗୋଟିଏ ପରେ ଗୋଟିଏ ଭଲ କାମ କରି ଉନ୍ନତି ପଥରେ ଆଗେଇବା ହିଁ କୁହାଯାଏ ଜୀବନରେ ସଫଳତା, ଆଉ ତାହା ନ କରିପାରିଲେ ବିଫଳତା ହିଁ ମିଳିଥାଏ। ଜଣେ ଖ୍ରୀଷ୍ଟିଆନର ଜୀବନରେ ପବିତ୍ର ଧର୍ମଶାସ୍ତ୍ର ଅଧ୍ୟୟନ କରି ଈଶ୍ୱରଙ୍କର ଆଜ୍ଞା ପାଳନ କରିବା ଏବଂ ତାଙ୍କର ବାଧ୍ୟ ହେବା ଆତ୍ମିକ ଜୀବନର ସଫଳତା ଅଟେ। ଆଜି ଆମ୍ଭେମାନେ ହୁଏତ ଜାଗତିକ ଜୀବନରେ ପ୍ରଭୁଙ୍କ ନିକଟରୁ ଆଶୀର୍ବାଦ ଏବଂ ଅନୁଗ୍ରହ ଦାନ ଦ୍ୱାରା ଜୀବନରେ ସଫଳତା ପାଇଛୁ। ଆପଣମାନେ ପରିଶ୍ରମ କରିଛନ୍ତି, କିନ୍ତୁ ପ୍ରଭୁ ଫଳ ଦେଇଛନ୍ତି। ଆଜି ହୁଏତ ଆମମାନଙ୍କର ସନ୍ତାନ ସନ୍ତତିମାନେ ଦୂର ଦେଶ ବିଦେଶରେ ସଫ୍ଟୱେୟାର କମ୍ପାନିଜ୍, ମଲ୍ଟିନ୍ୟାସନାଲ କମ୍ପାନୀ, ବିଭିନ୍ନ ଉଚ୍ଚ ପ୍ରତିଷ୍ଠାନରେ ଉଚ୍ଚ ପ୍ରତିଷ୍ଠିତ ଅଟନ୍ତି, କିନ୍ତୁ ଆଜି କ'ଣ ସେମାନଙ୍କ ପରିବାରରେ ଆଜି ପାରିବାରିକ ଉପାସନା ହୁଏ କି? ଆଜି କ'ଣ ସେମାନଙ୍କର ପିଲାମାନେ ସଣ୍ଡେ ସ୍କୁଲ ଯାଆନ୍ତି କି? ଆଜି କ'ଣ ସେଇ ଭାଇ ଭଉଣୀମାନେ ପ୍ରତି ରବିବାର ଦିନ ମଣ୍ଡଳୀର ଉପାସନାକୁ ଆସନ୍ତି କି? ଏହା ହିଁ ଜାଗତିକ ଜୀବନର ସଫଳତା ଏବଂ ଆତ୍ମିକ ଜୀବନର ବିଫଳତା ଅଟେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନେ ଅନେକ ବାକ୍ୟ ଶୁଣୁଛୁ, ଅନେକ ଥର ଏହି ଗୃହ ମଧ୍ୟକୁ ଆସି ପ୍ରଭୁଙ୍କର ଉପାସନା କରୁଛୁ, କିନ୍ତୁ ମନ ଭିତରେ ଗୋଟିଏ ପ୍ରଶ୍ନ ପଚାରିବା, ଆଜି ପର୍ଯ୍ୟନ୍ତ ମୋ ଜୀବନରେ ଜାଗତିକ ଜୀବନ ଏବଂ ଆତ୍ମିକ ଜୀବନରେ କିଛି ପରିବର୍ତ୍ତନ ଆସିଛି କି? ପ୍ରତି ବର୍ଷ ଯେତେବେଳେ ଗୋଟିଏ ବର୍ଷ ସରିଯାଏ ଆଉ ଗୋଟିଏ ବର୍ଷ ଆସେ, ସେତେବେଳେ ପ୍ରତ୍ୟେକ ବର୍ଷ ଆମ ମନ ଭିତରେ ଏକ ମିଶ୍ରିତ ପ୍ରତିକ୍ରିୟା ସୃଷ୍ଟି କରିଥାଏ। କ'ଣ ସେ ମିଶ୍ରିତ ପ୍ରତିକ୍ରିୟା? ଗୋଟିଏ ହେଉଛି ଆଶା, ଆଉ ଗୋଟିଏ ହେଉଛି ଭୟ। ଏହି ଆଶା ହେଉଛି ସଦାପ୍ରଭୁଙ୍କର ଦୟା ଅନନ୍ତ କାଳ ସ୍ଥାଏ, ଆମମାନେ ବହୁତ ଖୁସି ହୋଇଯାଉ, ଆମମାନେ ଯାହା କିଛି କରିବା ଆମମାନଙ୍କର ଜୀବନରେ କିଛି ହେବ ନାହିଁ, କାରଣ ପ୍ରଭୁ ଆମମାନଙ୍କୁ କୌଣସି ପରିସ୍ଥିତିରେ ପରିତ୍ୟାଗ କରିବେ ନାହିଁ, କାରଣ ସେ ତାଙ୍କର ସମସ୍ତ ପ୍ରତିଜ୍ଞାରେ ବିଶ୍ୱସ୍ତ ଅଟନ୍ତି, ଏହା ଆମମାନେ ଜାଣିଛୁ। କିନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ସେହି ଶାସ୍ତ୍ରରେ, ଯେଉଁ ଶାସ୍ତ୍ରର ବାକ୍ୟକୁ ଆପଣମାନେ ପଢ଼ୁଛନ୍ତି, ସେହି ଶାସ୍ତ୍ରରେ ମଧ୍ୟ ପ୍ରଭୁ କୁହନ୍ତି ଯେ ସେ ଦୀର୍ଘ ସହିଷ୍ଣୁ କିନ୍ତୁ ଚିର ସହିଷ୍ଣୁ ମଧ୍ୟ ନୁହଁ। ଆଉ ଏକ ବିଷୟ ଆସିଥାଏ ଜୀବନକୁ, ତାହା ହେଉଛି ଭୟ। ଭୟ ଜୀବନରେ ଅନେକ କ୍ଷତି ସାଧନ କରିଥାଏ, ମୃତ୍ୟୁର ଭୟ, ବାର୍ଦ୍ଧକ୍ୟ ଏବଂ ନିସଙ୍ଗତାର ଭୟ, ଅସୁସ୍ଥତାର ଭୟ ଏବଂ ଆର୍ଥିକ ଅଭାବର ଭୟ ଜୀବନରେ ଅନେକ ଆଶଙ୍କା ଏବଂ ଉଦ୍ବେଗ ସୃଷ୍ଟି କରିଥାଏ। ନିଜ ନିଜ ଜୀବନକୁ ଆମମାନେ ଆଜି ଅନୁଶୀଳନ କରିବା, ଜାଗତିକ ଜୀବନ ଓ ଆତ୍ମିକ ଜୀବନରେ ଆଜି ପର୍ଯ୍ୟନ୍ତ ମୁଁ କ'ଣ ସଫଳତା ପାଇଛି କି? ଯଦି ପାଇଛି, କେଉଁଥିରେ? ଜାଗତିକ ଜୀବନରେ ପ୍ରାୟ ସମସ୍ତେ ସଫଳ, କିନ୍ତୁ ଆତ୍ମିକ ଜୀବନରେ ଆଜି ଆମମାନେ କ'ଣ ସଫଳ ହୋଇଛୁ କି? ଆଉ ଏହି ବର୍ଷର ଅବଶିଷ୍ଟାଂଶ ସମୟ ପର୍ଯ୍ୟନ୍ତ ମୋ ଜୀବନରେ ପ୍ଲାନିଂ କ'ଣ, ମୋ ଜୀବନରେ ଯୋଜନା କ'ଣ? ପୁରାତନ ବର୍ଷର ସେହି ପୁରୁଣା ଜୀବନ, ନା ସେଥିରେ କିଛି ପରିବର୍ତ୍ତନ? ମୁଁ କ'ଣ ଗତ ବର୍ଷ ପରି ଜାଗତିକ ଜୀବନର ସଫଳତା ପଛରେ ଧାଇଁବି, ନା ମୋ ଆତ୍ମିକ ଜୀବନର ପରିବର୍ତ୍ତନ କରିବା ପାଇଁ ମୁଁ ଚେଷ୍ଟା କରିବି? ଆସନ୍ତୁ ଏହି ବର୍ଷରେ ନିଜର ଜାଗତିକ ଏବଂ ଆତ୍ମିକ ଜୀବନକୁ ପରିବର୍ତ୍ତନ କରିବା ପାଇଁ ପ୍ରଭୁଙ୍କ ଚରଣ ନିକଟରେ ନିଜର ଜୀବନକୁ ସମର୍ପଣ କରିବା, ଏବଂ ପରିବର୍ତ୍ତନ ସହିତ
ଏକ ନୂତନ ଜୀବନ ଆମ୍ଭେମାନେ ଆରମ୍ଭ କରିବା। ପ୍ରଭୁ ଏହି ସଂକ୍ଷିପ୍ତ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ।